ଉଦୁ ଉଦିଆ ଖରାରେ ଚାଳିଶ ଡିଗ୍ରୀ ପାରଦରେ ଚାଲିଛି କାମ, କିଏ ବାଲି ବୋହୁଛି ତ ଆଉ କିଏ ପିଲାର କରୁଛି। ଭଦ୍ରକ ଚାନ୍ଦବାଲି ଡାକ୍ତରଖାନାର ନୂତନ ଗୃହ ନିର୍ମାଣ ପାଇଁ ନିୟୋଜିତ ଶ୍ରମିକମାନେ ଅସହ୍ୟ ଖରାକୁ ଖାତିର ନକରି ଡହ ଡହ ଖରାରେ ଏମିତି କାମ କରୁଛନ୍ତି। ଆଉ ଇଏ ହେଉଛି ଚାନ୍ଦବାଲି ଭାଟପଡ଼ାରେ ଚାଲିଥିବା ରାସ୍ତା କାମ। ଏଠି ଟାଇଁ ଟାଇଁ ଖରାରେ ଚାଲିଛି ରାସ୍ତା ଢଳେଇ। ତତଲା କଡ଼େଇରେ ରାଜ୍ୟବାସୀ ସିଝୁଥିବା ସମୟରେ ଏଠି ନାହିଁ ନଥିବା ତାତି ଏବଂ ଗୁଳୁଗୁଳିରେ ଏ ଶ୍ରମିକମାନେ କାମ କରୁଛନ୍ତି। ଖଣ୍ଡେ ପତଳା ଜରିପାଲ ତଳେ ପିଲା ଛୁଆଙ୍କୁ ଧରି ରହୁଛନ୍ତି। ଖୋଲା ଆକାଶ ତଳେ ଖରାରେ ଚାଲିଛି ରୋଷେଇବାସ। ମାସ ମାସ ଧରି ଏଭଳି ବିପଜ୍ଜନକ ଅବସ୍ଥାରେ ରହୁଛନ୍ତି 50ରୁ ଅଧିକ ପୁରୁଷ ଓ ମହିଳା ଶ୍ରମିକ। ଆମକୁ କଣ୍ଟ୍ରାକ୍ଟର ଯେଉଁଠି ଆଣି ରଖିଲେ ଆମେ ସେଠି ରହିଲୁ ଆଉ କ'ଣ। କଣ୍ଟ୍ରାକ୍ଟ କଲା ଘର ଫର ମିଳୁନି, ଏଇ ଜରିପାଲ ପକେଇକି ରହୁ ଏଇଠି ସବୁ ଆଉ। ତ ଆମେ କ'ଣ କରିବୁ, ଆମର ଯଦି ସେ ଉପରବାଲା ଯିଏ ଅଛନ୍ତି, ଆମର ଠିକାଦାର ଅଛି କି କଣ୍ଟ୍ରାକ୍ଟର ଅଛି, ସେମାନେ ଯଦି ଆମର ସୁରକ୍ଷା ନଦେବ ଆମେ କ'ଣ କରିବୁ। ଆମେ ତ ଲିବର ଖଟିବା ପାଇଁ ଆସି ଖଟିବି। ସୁବିଧା ଗରମ ଟିକେ ହେଉଛି ଆଉ ରାତିରେ ବି ସାପ ବେଙ୍ଗ ଭୟ ସବୁଆଡ଼ୁ ଅସୁବିଧା ଅଛି ତମ୍ବୁ ଘରେ ରହିଲା ମାନେ। ସରକାରୀ ନିୟମ ଅନୁସାରେ ଶ୍ରମିକମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇ ସରକାର ହେଉ କିମ୍ବା ବେସରକାରୀ କାମରେ ନିୟୋଜିତ କରିପାରିବେ। ତେବେ ଏହି ପାଲଟଣା ତମ୍ବୁ, ଉପରେ ତାତି ତଳେ ତାଉ, ତେବେ ଏହିସବୁ ଚିତ୍ରକୁ ଦେଖିଲେ ଶ୍ରମିକକୁ ଏ କି ପ୍ରକାର ସମ୍ମାନ। ଖରାବେଳେ ଶ୍ରମିକମାନେ କାମ ନ କରିବା ପାଇଁ ରହିଛି ନିୟମ। ସରକାରୀ କଟକଣା ଅନୁସାରେ ଦିନ 11ଟାରୁ 3:30 ପର୍ଯ୍ୟନ୍ତ ଖରାରେ ଶ୍ରମିକମାନେ କାମ କରିବେ ନାହିଁ। କିନ୍ତୁ ଏଠି ଠିକାଦାର 50ରୁ ଅଧିକ ଶ୍ରମିକଙ୍କୁ ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ଖଟାଉଥିବାର ଅଭିଯୋଗ ହୋଇଛି, ଯାହା ସରକାରଙ୍କର ହିଟ୍ ୱେଭ୍ ଗାଇଡ୍ଲାଇନ୍ର ଖୋଲା ଉଲ୍ଲଂଘନ। ଏ ସମ୍ପର୍କରେ ଠିକାଦାରଙ୍କୁ ପଚାରିଲେ ସେ ସଫେଇ ଦେଉଛନ୍ତି ଯେ ଦିନ 12ଟା ପର୍ଯ୍ୟନ୍ତ କାମ ହେଉଛି। ସେପଟେ ଭଦ୍ରକ ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି ବିଭାଗୀୟ ଅଧିକାରୀ ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିବା ପରେ ପଦକ୍ଷେପ ନିଆଯିବ। ଆଠଟାର କାମ ନାଗିମୁ 12ଟା ବେଳେ ଛୁଟି, 3:30ଟାର କାମ କରିମୁ 5ଟା ବେଳେ ଛୁଟି, ଆଉ କେତେ ଘଣ୍ଟା କାମ କରିମୁ। ହିଟ୍ ୱେଭ୍ ସିଚୁଏସନ୍ ପାଇଁ ସରକାରଙ୍କ ତରଫରୁ ଡାଇରେକ୍ଟିଭ୍ସ ଆସିଛି 11:30ରୁ 3:30 ପର୍ଯ୍ୟନ୍ତ କାମ ବନ୍ଦ ରହିବ ଏବଂ ସେଇଟାକୁ ରିସେଡ୍ୟୁଲିଂ କରିବେ ୱାର୍କିଂ ଆୱାର। ଏପର୍ଯ୍ୟନ୍ତ ଆମ ନଜରରେ ଆସିନାହିଁ। ଆପଣ ଯେଉଁ ଜିନିଷଟା କହୁଛନ୍ତି ଆମେ ନିଶ୍ଚିନ୍ତ ଭାବରେ ସେ ଜିନିଷ ଉପରେ ଭିଜିଟ୍ କରିକି ତା ଉପରେ ଯାହା ପଦକ୍ଷେପ ନେବା କଥା। 40 ଡିଗ୍ରୀ ପାରଦରେ ଘରୁ ବାହାରିବା ମୁସ୍କିଲ ହୋଇଯାଉଥିବା ବେଳେ ଚାନ୍ଦବାଲିରେ ଦିନ ଦ୍ୱିପହରରେ ଖରାରେ ଯେଭଳି ଭାବେ ଶ୍ରମିକମାନେ ସରକାରୀ କାମ କରୁଛନ୍ତି, ତାହା ଶ୍ରମିକ ଆଇନର ଖୋଲା ଉଲ୍ଲଂଘନ ନୁହେଁ ତ ଆଉ କ'ଣ। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ସହିତ ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।